ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ କହିପାରିବା ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ବାତ୍ୟା ୟେସ୍ ତାର ଅତି ଭୀଷଣ ରୂପ ଦେଖିବା ଷ୍ଟାର୍ଟ କଲାଣି। ଅଲରେଡ଼ି ବହୁତ ଜିଲ୍ଲାରେ ବହୁତ କିଛି କ୍ଷତି ଘଟେଇ ସାରିଲାଣି, କିନ୍ତୁ ତାର ଅସଲ ରୂପ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ। ଏପର୍ଯ୍ୟନ୍ତ ବି କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର ମାନେ ପ୍ରକୃତ ଡାଟା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗକୁ ମିଳିପାରିନାହିଁ, କାରଣ ପ୍ରତ୍ୟେକ ଟାଇମ୍ରେ ଚେଞ୍ଜ ହୋଇଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେତିକି ପାଣିପାଗ ବିଭାଗ ସୂଚନା ଦେଉଛନ୍ତି ବାଲେଶ୍ୱରରୁ ଭଦ୍ରକ ଭିତରେ ଆରି ଭିତରେ କୌଣସି ଗୋଟେ ଜାଗାରେ ମାଡ଼ ହେବ। ଦେଖନ୍ତୁ ଯଦି ବାଲେଶ୍ୱର ଭଦ୍ରକ ଭିତରେ କୌଣସି ଜାଗାରେ ବି ମଡ଼ ହେବ, ମେବି ସେଇଟା ଚାନ୍ଦିପୁର ହେଉ କି ଧାମରା ହେଉ ଯେଉଁ ଜାଗାରେ ବି ହେଉ, ନିଶ୍ଚିତ ଭାବରେ କ୍ଷୟକ୍ଷତି ଘଟାଇବ ବାଲେଶ୍ୱର ଭଦ୍ରକ ଜିଲ୍ଲାକୁ। କିନ୍ତୁ ସବୁଠାରୁ ବଡ଼ କଥା ରହିଛି ଯେ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ପବନର ବେଗ 155-165 କିଲୋମିଟର ବେଗରେ ମାଡ଼ ହେବ ପବନ। ମଝିରେ ମଝିରେ ଏହା 85 କିଲୋମିଟରରେ ପବନରେ ମାଡ଼ ହେବ ଉତ୍ତର ଓଡ଼ିଶା। ତାପରେ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳକୁ ମଧ୍ୟ ଯଦି ସ୍ଥଳଭାଗରେ ଛୁଇଁବ ବାତ୍ୟା, ତାହେଲେ ଏହି ଅଞ୍ଚଳକୁ ମୁଢ଼ି ମକଚି ଦେବ ବାତ୍ୟା ୟେସ୍। ତା ପୂର୍ବରୁ ମଧ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରଳୟ ରଚାଇବ। ଏ ତିନୋଟି ଜିଲ୍ଲାକୁ ଘସି ହୋଇଯିବ ବାତ୍ୟା ଯେତେବେଳେ ପବନର ବେଗ ସର୍ବୋଚ୍ଚ ଥିବ। କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ମାତ୍ର 20-25 କିଲୋମିଟର, ଭଦ୍ରକ ଉପକୂଳରେ 30-35 କିଲୋମିଟର ଏବଂ ପାରାଦ୍ୱୀପଠୁ 50 କିଲୋମିଟର ଦୂରରେ ଅତିକ୍ରମ କରିବ ୟେସ୍। ସେତେବେଳେ ବାତ୍ୟାର କେନ୍ଦ୍ର ବଳୟ ଆମେ କହିପାରିବା ସର୍ବୋଚ୍ଚ ଯେଉଁ ବେଗର ପବନ ବାର୍ଷାଧ୍ୟ ପ୍ରାୟ 60 କିଲୋମିଟର ରହିବ। ଯେତେବେଳେ ସ୍ଥଳଭାଗ ଛୁଇଁବ ଆମେ କହିପାରିବା ସେତେବେଳେ ପବନ ବହୁଥିବ 155-185 କିଲୋମିଟର ବେଗରେ। ବାଲେଶ୍ୱର ସଦର, ଚାନ୍ଦିପୁର, ସ୍ୱର, ଇଞ୍ଚୁଡ଼ି ସହରରେ ପ୍ରଚଣ୍ଡ ପ୍ରଭାବ ଦେଖାଇବ ବାତ୍ୟା ୟେସ୍। ଦିନ ତମାମ ପୁରା ତୀବ୍ର ବେଗରେ ପ୍ରଳୟ ଭିଆଇବ। କଚ୍ଚା ଘର, ଆଜବେଷ୍ଟ ଘର, ଚାଳ ଛପର, ଦୁର୍ବଳ କୋଠାବାଡ଼ିକୁ ମାଟିରେ ମିଶାଇ ଦେଇପାରେ। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟକୁ ମୁଢ଼ି ଭାଙ୍ଗି ରାସ୍ତାରେ ଗଡ଼ାଇ ଦେବ, ବିଗାଡ଼ି ଦେଇପାରେ ବାଲେଶ୍ୱରର ଚେହେରା। ହେଲେ ଏହା ପୂର୍ବରୁ କେନ୍ଦ୍ରାପଡ଼ା, ଭଦ୍ରକରେ ଏମିତି ଘସି ହୋଇଯିବ ବ୍ୟାପକ କ୍ଷତି ମଧ୍ୟ ଘଟାଇବ। କାରଣ ନିଶ୍ଚିତ ଭାବରେ କହିପାରିବା ଯଦି ବାଲେଶ୍ୱର କଥା କହିବା, ଆମର ଚାନ୍ଦିପୁରରେ ଯଦି ମାଡ଼ ହେବ ନିଶ୍ଚିତ ଭାବରେ ଏଇଟା ମାନେ ବାଲେଶ୍ୱରକୁ ବହୁତ କ୍ଷୟକ୍ଷତି ଘଟାଇବ। ବାଲେଶ୍ୱର ସ୍ୱର ଏରିଆ କଥା କହିପାରିବା, ମାନେ ଇଞ୍ଚୁଡ଼ି କହିପାରିବା, ପ୍ରଚଣ୍ଡ ବେଗରେ ମାନେ ତାର ବାତ୍ୟା ଦେଖାଇବ। ଅଲରେଡ଼ି ବାତ୍ୟା ଷ୍ଟାର୍ଟ ଯେତେବେଳେ ହୋଇନାହିଁ ଯେଉଁଟା କୁହାହେଉଛି ରାତିରୁ ଷ୍ଟାର୍ଟ ହେବ, ତା ପୂର୍ବରୁ ଅଲରେଡ଼ି ବହୁତ କିଛି କ୍ଷୟକ୍ଷତି ଘଟେଇ ସାରିଲାଣି ବାଲେଶ୍ୱର ଜିଲ୍ଲାରେ। ଗଛ ବି ବହୁତ ଭାଙ୍ଗି ପଡ଼ିଲାଣି, ବହୁତ ଲୋକ ଇଞ୍ଜୁର୍ଡ଼ ହେଲେଣି, ଯାହା ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ରେ ଆପଣ ଦେଖିସାରିଥିବେ। ଏଇଠି ସ୍ପଷ୍ଟ ଯେ ବାଲେଶ୍ୱର ଜିଲ୍ଲା ଆମେ କହିପାରିବା, ତାପରେ ଭଦ୍ରକ ଜିଲ୍ଲା କହିପାରିବା, ନିଶ୍ଚିତ ଭାବରେ ଏଇ ଦୁଇଟି ଜିଲ୍ଲା ବହୁତ କିଛି କ୍ଷୟକ୍ଷତି ଘଟାଇବାର ଚାନ୍ସ ରହିଛି। ତେଣୁ ଆପଣ ଯେଉଁମାନେ ବି ବାଲେଶ୍ୱର କି ଭଦ୍ରକ ଜିଲ୍ଲାରେ ଅଛନ୍ତି ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ। ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ଏଠି ବି ବହୁତ ପ୍ରକାର ମାନେ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ବାତ୍ୟା ସମୟରେ ଆପଣ ବାହାରକୁ ଟୋଟାଲି ବି ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଏମିତି ବାତ୍ୟା ବିଷୟରେ ଆହୁରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।